ବର୍ତ୍ତମାନ ବି କହିବାକୁ ଗଲେ ମରାମତି କାର୍ଯ୍ୟ ଜାରି ରହିଛି। ପୂର୍ବ ବୁଲେଟିନ୍ରେ ଆମେ ଯେଉଁ ଦୃଶ୍ୟ ଦେଖାଇଥିଲୁ ସମସ୍ତ ଟ୍ରାକ୍ରେ ଏବେ ବି ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ମାତ୍ର ଶେଷ ଟ୍ରାକ୍କୁ କିଛି ସମୟ ପୂର୍ବରୁ ଯେଉଁଟାକୁ କ୍ଲିୟର କରାଯାଇଥିଲା ଏବଂ ଗୋଟେ ଯାତ୍ରୀବାହୀ ଟ୍ରେନ୍ ଯେଉଁଟାକି କିଛି ଦୂରରୁ ଅଟକିଥିଲା ସେ ଯାତ୍ରୀବାହୀ ଟ୍ରେନ୍ଟି କହିବାକୁ ଗଲେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ତା ଯେଉଁ ଗନ୍ତବ୍ୟସ୍ଥଳ ସେ ସ୍ଥଳରେ ପହଞ୍ଚିଛି। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ବି କହିବାକୁ ଗଲେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ବି ଯେଉଁ ଷ୍ଟେସନ୍ର ଯେଉଁ ଟ୍ରାକ୍ ଗୁଡ଼ିକ ରହିଛି ରେଲୱେ ଟ୍ରାକ୍ ଗୁଡ଼ିକ ରହିଛି ସେ ଟ୍ରାକ୍ ଗୁଡ଼ିକ ମରାମତି କାର୍ଯ୍ୟ ଜାରି ରହିଛି। ତା ସହିତ ଆପଣ ଦେଖିପାରୁଛନ୍ତି ଟେକ୍ନିକାଲ ଟିମ୍ କଥା କହିବା ଅନ୍ୟାନ୍ୟ ଅଧିକାରୀଙ୍କ କଥା କହିବା ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକୁ ଏକ ପ୍ରକାର ନିରିଖି ଦେଖୁଛନ୍ତି। ତା ସହିତ ଅନ୍ୟ ଗୋଟେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ଯେଉଁ ବଗିଟା ଆପଣ ଦେଖିଥିଲେ ଯେଉଁ ବଗିଟା ଯେଉଁ ବାହାରକୁ ଟ୍ରାକ୍ରୁ ବିଚ୍ୟୁତ ହୋଇଥିଲା ଏବଂ ଯେଉଁଥିରେ ଆମ ପାଖରେ ଯାହା ସୂଚନା ରହିଥିଲା ଏଇ ଯେଉଁ ଟ୍ରେନ୍ଟି ଯାହାକି ବର୍ତ୍ତମାନ ବିଚ୍ୟୁତ ହୋଇଛି ବିଶାଖପାଟନାମରୁ କଟକ ଅଭିମୁଖେ ଯାତ୍ରା କରୁଥିଲା ଏବଂ ଯାହାର କି ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେଉଁ ସବୁ ମାନେ ଯେଉଁ ବଗିଟିଏ ବାହାରକୁ ପଡ଼ିଯାଇଥିଲା ଅର୍ଥାତ୍ ଲାଇନଚ୍ୟୁତ ହୋଇଥିଲା ସେ ବଗିରୁ ଯାହା ଆସବାବପତ୍ର ଥିଲା ଅର୍ଥାତ୍ ଯେଉଁ ସିମେଣ୍ଟ ଥିଲା ଯେଉଁଟାକି ବିଶାଖପାଟନାମରୁ କଟକ ଯାଉଥିଲା ତେଣୁ ସେଗୁଡ଼ିକୁ ବର୍ତ୍ତମାନ କହିବାକୁ ଗଲେ ବାହାର କରାଯାଉଛି। ତା ସହିତ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଟ୍ରାକ୍ରେ ଏବେ ବି ରେଡ୍ ସିଗ୍ନାଲ ରହିଛି ଏବଂ ତା ସହିତ ଯେତେକ ଯେଉଁ ଟ୍ରେନ୍ ଗୁଡ଼ିକ ଏଇ ଭୁବନେଶ୍ୱର ଷ୍ଟେସନ ଦେଇ ଯିବା ଆସିବା କରିବାର ଥିଲା ସମସ୍ତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ତା ସହିତ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ବି କହିବାକୁ ଗଲେ ଏକ ପ୍ରକାର ସଜଡ଼ା କାମ ଜାରି ରହିଛି ଏବଂ ଯେଉଁମାନେ ସବୁ ଟେକ୍ନିକାଲ ଟିମ୍ କଥା କହିବା ଟେକ୍ନିକାଲ ଟିମ୍ ମାନେ ଏଠି ଉପସ୍ଥିତ ରହିଛନ୍ତି। ତା ସହିତ ରେଲୱେ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହି କାର୍ଯ୍ୟକୁ ଏକ ପ୍ରକାର ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଆପଣ ଦେଖିପାରୁଥିବେ ଲାଇଟ୍ ସିଗ୍ନାଲ ମଧ୍ୟ ଲଗାଯାଇଛି ଯେଉଁଭଳି ଭାବେ କାମରେ ଯଦି କିଛି କୌଣସି ବାଧା ନ ଉପୁଜେ ସେଥିପାଇଁ ମଧ୍ୟ ଏକ ପ୍ରକାର ପ୍ରଚେଷ୍ଟା ମଧ୍ୟ କରାଯାଇଛି। ତା ସହିତ କହିବାକୁ ଗଲେ ଏକ ପ୍ରକାର ଜୋରଦାର ପ୍ରୟାସରେ ବର୍ତ୍ତମାନ ବି ଆପଣ ଦେଖୁଛନ୍ତି ଟ୍ରାକ୍ ଗୁଡ଼ିକୁ କେଉଁଭଳି ଭାବେ ଯେଉଁଟାକି ଯେତେବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା ପାଖାପାଖି ଦୁଇଟି ଟ୍ରାକ୍କୁ ନଷ୍ଟ କରିଦେଇଛି ତେଣୁ ନିହାତି ଭାବେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ କହିବାକୁ ଗଲେ ଟ୍ରାକ୍ଟିକୁ କ୍ଲିୟର କରାଯାଉଛି। ତା ସହିତ ଗୋଟେ ଯେଉଁଟା ଶେଷ ଟ୍ରାକ୍ ଯେଉଁଟାରେ କିଛି ସମୟ ପୂର୍ବରୁ ଆପଣ ଦେଖିଥିଲେ ଆମେ ମଧ୍ୟ ଦେଖିଥିଲୁ ଗୋଟେ ଟ୍ରେନ୍ଟି କ୍ଲିୟର ହୋଇଥିଲା ଏବଂ ଟ୍ରେନ୍ଟି ଯେଉଁଟାକି କିଛି ବାଟ ଆଗରୁ ଭୁବନେଶ୍ୱର ଷ୍ଟେସନରୁ କିଛି ବାଟ ଆଗରୁ ଗୋଟେ ଯାତ୍ରୀବାହୀ ଟ୍ରେନ୍ଟି ଅଟକିଥିଲା ସେଇ ଟ୍ରେନ୍ଟି ଭୁବନେଶ୍ୱର ଷ୍ଟେସନରେ ସେ ଟ୍ରାକ୍ ଦେଇ ପହଞ୍ଚି ପାରିଥିଲା କିନ୍ତୁ ଅନ୍ୟ ଯେଉଁ ଟ୍ରାକ୍ ଗୁଡ଼ିକ ସେଇ ଟ୍ରାକ୍ଟିକୁ ଛାଡ଼ିଲେ ଅନ୍ୟ ଯେଉଁ ଟ୍ରାକ୍ ଗୁଡ଼ିକ ରହିଛି ସେ ଟ୍ରାକ୍ରେ ବର୍ତ୍ତମାନ ସୁଦ୍ଧା ବି କହିବାକୁ ଗଲେ ମରାମତି କାର୍ଯ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ବି ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେ ମାନେ କହିବାକୁ ଗଲେ କାର୍ଯ୍ୟ ବର୍ତ୍ତମାନ ଜୋରଦାରରେ ଚାଲିଛି। ତା ସହିତ ଯେଉଁ ବଗିଟି ଆପଣଙ୍କୁ ଦେଖାଉଥିଲୁ ଯେଉଁ ବଗିଟି ଲାଇନଚ୍ୟୁତ ହୋଇଥିଲା ସେ ବଗିରେ ଯେଉଁ ସିମେଣ୍ଟ ଥିଲା ସେ ସିମେଣ୍ଟକୁ ବର୍ତ୍ତମାନ ବାହାର କରାଯାଉଛି। ତା ସହିତ ବର୍ତ୍ତମାନ କହିବାକୁ ଗଲେ ଯେତେ ବି ଟ୍ରେନ୍ ଏଇ ଭୁବନେଶ୍ୱର ଷ୍ଟେସନ ଦେଇକି ଯିବାର ଥିଲା ସେଗୁଡ଼ିକୁ ବର୍ତ୍ତମାନ କହିବାକୁ ଗଲେ ଟିକିଏ ବାଧାପ୍ରାପ୍ତ ହୋଇଛି। ତା ସହିତ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଟ୍ରାକ୍ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ ଟ୍ରାକ୍କୁ ଏ ଯେଉଁ ଟ୍ରେନ୍ଟି ଲାଇନଚ୍ୟୁତ ହେବା ଫଳରେ ଯେଉଁ ଟ୍ରାକ୍ ଗୁଡ଼ିକୁ ନଷ୍ଟ କରିଦେଇଛି ତେଣୁ ସେଥିପାଇଁ କହିବାକୁ ଗଲେ ମରାମତି କାର୍ଯ୍ୟ ଜାରି ରହିଛି। ଆପଣ ଏବେ ବି ଦେଖୁଛନ୍ତି ଯେଉଁଭଳି ଭାବେ ଏକାଧିକ ସଂଖ୍ୟକ କହିବାକୁ ଗଲେ ବହୁ ସଂଖ୍ୟାରେ ଯେଉଁମାନେ କର୍ମଚାରୀମାନେ ବର୍ତ୍ତମାନ ବି ଉପସ୍ଥିତ ରହିଛନ୍ତି। ତା ସହିତ କେଉଁଭଳି ଭାବେ ଯେତେ ଶୀଘ୍ର ପ୍ରୟାସ କରାଯିବ ତା ସହିତ ଯେଉଁ ଦୁଇଟି ଟ୍ରାକ୍ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ସେ ଟ୍ରାକ୍ ଗୁଡ଼ିକ କେଉଁଭଳି ଭାବେ ସୁଚାରୁ ରୂପେ ପୁଣି ଆଉ ଥରେ କାର୍ଯ୍ୟକ୍ରମ କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ମାଧୁରୀ, କିନ୍ତୁ ସୁଶାନ୍ତ, ଯେଉଁ କଥା ପୂର୍ବ ବୁଲେଟିନ୍ରେ ମଧ୍ୟ ଆପଣ ଦୃଶ୍ୟ ଦେଖାଉଥିଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେହି ଅନୁଧ୍ୟାନ ଚାଲିଛି ଏବଂ ଯୁଦ୍ଧକାଳୀନ ଭିତରେ ମରାମତି ଚାଲିଛି ଓ ଯାହା ଚିତ୍ର ବର୍ତ୍ତମାନ ଆମେ ଦେଖିଲୁ। କିନ୍ତୁ ଯେଉଁ ଟ୍ରାକ୍ ଦେଇ ଟ୍ରେନ୍ ଗୁଡ଼ିକ ଚଳାଚଳ କରିଥାନ୍ତା ଇଏ ତ ସେହି ଟ୍ରାକ୍ ଥିଲା, ତ ବର୍ତ୍ତମାନ କେତୋଟି ପାଖାପାଖି ସେମିତି କିଛି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ବା ସେମିତି କିଛି ଟାଇମିଂରେ ବିଳମ୍ବିତ ହୋଇଛି କି ସେ ନେଇ କୌଣସି ସୂଚନା? ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ କହିସାରିଛି ଭୁବନେଶ୍ୱର ଷ୍ଟେସନ ଦେଇ ଯେତେ ସଂଖ୍ୟକ ଟ୍ରେନ୍ ବର୍ତ୍ତମାନ ଯିବାର ଥିଲା ସମସ୍ତଙ୍କର କହିବାକୁ ଗଲେ ସାମାନ୍ୟ ବିଳମ୍ବ ହୋଇଛି ଏବଂ ବର୍ତ୍ତମାନ ପାଖାପାଖି ଯଦି ଦେଖିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଦେଖାଇ ଚାଲିଥିଲୁ, ବର୍ତ୍ତମାନ ଆପଣ ଦେଖନ୍ତୁ ପ୍ରଥମ ଟ୍ରାକ୍ଟି ଯେଉଁ ରହିଛି ସେ ଟ୍ରାକ୍ଟି କହିବାକୁ ଗଲେ କିଛି ସମୟ ପୂର୍ବରୁ ସେ ଟ୍ରାକ୍ଟିକୁ କ୍ଲିୟର କରାଯାଇଛି। ତା ସହିତ ଏବେ ବି ଯେଉଁ ଅନ୍ୟ ଦୁଇଟି ଟ୍ରାକ୍ ରହିଛି ସେ ଟ୍ରାକ୍ରେ ବର୍ତ୍ତମାନ ବି କାର୍ଯ୍ୟ ଚାଲି ରହିଛି। ତା ସହିତ ଗୋଟେ ଟ୍ରାକ୍ ଯେଉଁ ଟ୍ରାକ୍ରୁ ଯେଉଁ ଲାଇନ୍ଟି ଯେଉଁ ବଗିଟି କହିବାକୁ ଗଲେ ଲାଇନଚ୍ୟୁତ ହୋଇଥିଲା ଯେଉଁ ପାଞ୍ଚଟି ବଗି ଆପଣ ଦେଖନ୍ତୁ ଏବେ ବି ସେଇଟା ପଡ଼ି ରହିଛି। ତା ସହିତ ବର୍ତ୍ତମାନ ଯେଉଁ ଜିନିଷ ଗୁଡ଼ିକ ରହିଛି ସେ ବଗି ଭିତରେ ଯେଉଁ ଯାହାକି ସିମେଣ୍ଟ ରହିଥିଲା ଯାହାକୁ କି ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି। ତା ସହିତ ଆପଣ ଦେଖନ୍ତୁ ଏବେ ବି ଯେଉଁ ବଗି ଗୁଟିକି ଟ୍ରେନ୍ଟି ଏକ ପ୍ରକାର ନଷ୍ଟ କରିଦେଇଛି ଯେଉଁ ଟ୍ରେନ୍ ଟ୍ରାକ୍କୁ ସେଟାକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ରିପ୍ୟାରିଂ ଚାଲିଛି। ତା ସହିତ ଆପଣ ଦେଖୁଥିବେ ପାଖାପାଖି ପୂର୍ବରୁ ମଧ୍ୟ ଆମେ କହିସାରିଛୁ ଦୁଇଟି ପାଖାପାଖି ଯେଉଁ ଟ୍ରାକ୍ ରହିଛି ସେ ଦୁଇଟି ଟ୍ରାକ୍
जो ट्रेन टी लाइनच्युत हवा फल दुईट ट्राक पखापाखि प्राय नष्ट हो दुईट ट्राक दे जो गुड़िक ट्रेन जावासिया कर संपूर्ण भाव से गुड़िक निहती भाव यात्रा बाधाप्राप्त होता सहित बर्तमान आप देखुं रेलवे कर्मचारी मैंने उपस्थित रही कौन विभाग अधिकारी तरफ बर्तमान सुधा कौन प्रतिक्रिया सेमती मिलना जे प्रकृत कारण कौन रही कौन पर अघटन टी घटा सबुठ बड़ गुरुत्वपूर्ण कथा जेहेतु मालवाही ट्रेन एभली अघटन टी घटा कौन कहार क्षति होन आम पाखे जहाँ सूचना रही कितु ता सहित कह वर्तमान भी एवं भी कार्य जारी रही सहित जो बगीटी आप देखुं जो बगीटी लाइनच्युत होती आसबावपत रही जो सीमेंट जोटा कि विशाखापट्टनम रु कटक जाऊँ जहाँ सूचना पाई से गुड़ी बर्तमान कह गले बाहर कराऊँच बगीटी को बाहर करगला सहित जो भी क्षति होती ट्राक आप देखी थे जो ट्रेन टी लाइनच्युत हो ट्राक गुड़ी को पाखापाखि नष्ट कर दे तेणु बिल्कुल जो ट्राक गुड़िक नष्ट से गुड़िक युद्ध कालीन भितर मरामती चली किंतु एबे सुधा कौन से स्पष्ट सूचना पहुंची पारि नहीं जे ए दुर्घटना कहीं घटला क्यों परिस्थिति रे घटला। बहुत बहुत धन्यवाद सुशांत आपंकर तमाम सूचना पाई।